ଶନିବାର ଅଦ୍ୟତା 15/11/2025 ଦିବା 1 ଘଟିକା ସମୟରେ ଗ୍ରାମ ବଡ଼ପଡ଼ାଠାରେ ପୂର୍ବ ନିଷ୍ପତ୍ତି ଅନୁସାରେ ଟୁକୁଲା ସାର୍ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ଗଛ ଲଗାଇବା ଉପସ୍ଥିତରେ ନିମ୍ନଲିଖିତ ବିଷୟରେ ଆଲୋଚନା କରାଯାଇଥିଲା। ବିଷୟ 1 FRA 2006 ଅନୁସାରେ IFR ଦାବି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବାବଦରେ FRA ସେଲ୍ ଓ SDLC ନିକଟକୁ ପତ୍ର ପଠାଇବା ପ୍ରସଙ୍ଗରେ ଆଲୋଚ୍ୟ। ବିଷୟ 2 ଆଜିର ଗ୍ରାମସଭା ବୈଠକରେ ଫରେଷ୍ଟ ରାଇଟର ଆକ୍ଟ 2024 ଅନୁଯାୟୀ ଆଦିବାସୀ ଅନୁସୂଚୀ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜନବାସୀଙ୍କୁ CFR CR IFR ଦାବିପତ୍ର ଗ୍ରାମସଭା ଦ୍ୱାରା ପୂର୍ବରୁ ଗ୍ରହଣ କରାଯାଇ FRC ଦ୍ୱାରା SDLC